ମିଳିଲାନି ଚିକିତ୍ସା। ହସ୍ପିଟାଲ ବାରଣ୍ଡାରେ ପଡ଼ି ରହିଛନ୍ତି ବୃଦ୍ଧା। ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ପଡ଼ୁନି କାହାରି ନଜର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମେଡିକାଲରେ। ଦୀର୍ଘ ଦେଢ଼ ମାସ ହେବ ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା। ବୃଦ୍ଧାଙ୍କ ଗୋଡ଼ରେ ଆଘାତ ଲାଗି ଏହା ଘାର ରୂପ ନେଇଥିଲା। ଚିକିତ୍ସା ଅଭାବରୁ ଏହି ଗୋଡ଼ରୁ ଏବେ ମାଂସ ଝଡ଼ୁଛି। ଏଭଳି ସ୍ଥିତିରେ ତାହା ପୁଣି ମେଡିକାଲ ବାରଣ୍ଡାରେ ବୃଦ୍ଧା ପଡ଼ି ରହିଥିଲେ ମଧ୍ୟ କାହାରି ନଜର ପଡ଼ୁନି। କେବଳ ଏତିକି ନୁହେଁ, ବୃଦ୍ଧାଙ୍କୁ ଦୁଇ ଅଳି ଖାଇବାକୁ ମଧ୍ୟ ମିଳୁନାହିଁ। ଦେଢ଼ ମାସ ତଳେ ଜଣେ ବୃଦ୍ଧା ମହିଳାଙ୍କୁ ଆମେ ଷ୍ଟେଟ୍ ବ୍ୟାଙ୍କ ଛକରୁ ଉଦ୍ଧାର କରିଥିଲୁ। ତାଙ୍କର ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା, ତାଙ୍କୁ ଆଣି ମେଡିକାଲରେ ଜଏନ୍ କରିଥିଲୁ। ସେ କିଛି ସମୟ ଟ୍ରିଟମେଣ୍ଟ ହେଲା ପରେ ସାମାନ୍ୟ ସୁଧୁରିଲା, ଭଲ ହୋଇଯାଇଥିଲା ପରେ ସେ ଚାଲି ଚାଲି କୁଆଡ଼େ ଚାଲିଯାଇଥିଲେ, ଆମେ ପାଇନଥିଲୁ। କିନ୍ତୁ କିଛି ଦିନ ପରେ ତହସିଲଦାର ତାଙ୍କୁ ବହୁତ ସାଙ୍ଘାତିକ ଅବସ୍ଥାରେ ଷୋଳ ମାଇଲି ଛକରୁ ଉଦ୍ଧାର କରିଥିଲେ, ଏଠି ଆଣିକି ଛାଡ଼ିଥିଲେ। କିନ୍ତୁ ଛାଡ଼ିବା ସତ୍ତ୍ୱେ ମଧ୍ୟ ଏଠି କେହି ତାଙ୍କର କେୟାର ନେଉନାହାନ୍ତି କି ଟ୍ରିଟମେଣ୍ଟ ଠିକ୍ରେ ହେଉନାହିଁ। ଆମେ ସେ ବିଷୟରେ ଆଜି ଆସିକରି ଏଠି ପଚାରିଲୁ। ଜଣେ ମ୍ୟାଡ଼ାମ୍ ଅଛନ୍ତି, ଡାକ୍ତର ମ୍ୟାଡ଼ାମ୍, ସେ ଆମକୁ ବହୁତ ଦୁର୍ବ୍ୟବହାର କଲେ। ତମେ ଜାଣିଛ ଆମେ ଟ୍ରିଟମେଣ୍ଟ କରୁଛୁ କି ନାହିଁ, ତମେ ଦେଖୁଛ। ଆରେ ଆମେ ଦୁଇ ଟାଇମ୍ ଏଠି ତାଙ୍କୁ ମିଲ୍ସ, ପ୍ରତିଦିନ ମିଲ୍ସ ଦେଉଛୁ, ଟିଫିନ୍ ଦେଉଛୁ, ମେଡ଼ିକାଲ ତରଫରୁ କିଛି ଫୁଡ଼ିଂ ନାହିଁ। ଆମକୁ କହିଲେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି, ତାଙ୍କର ଟ୍ରିଟମେଣ୍ଟ କରାହେଉଛି, ଖାଇବା ପିଇବା ଦିଆହେଉଛି, କିନ୍ତୁ ତା'ର ଏକ ପର୍ସେଣ୍ଟ ବି କିଛି କୌଣସି ଜିନିଷ ବିଧିବଦ୍ଧ କାମ କରାହେଉନି। ଦେଢ଼ ମାସ ହେଲା ନ ଖାଇ ନପିଇ ଏଭଳି ସ୍ଥିତିରେ ପଡ଼ି ରହିଛନ୍ତି ବୃଦ୍ଧା। ନା ମିଳୁଛି ଚିକିତ୍ସା, ନା ମିଳୁଛି ଖାଦ୍ୟ। ଏନେଇ ମେଡିକାଲ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କାହାର ପଡ଼ୁନି ନଜର। ଓଲଟି ବୃଦ୍ଧାଙ୍କ କଥା ବୁଝାଯାଉଥିବା କହି କଥାକୁ ଏଡ଼ାଇ ଯାଉଛନ୍ତି ଅଧିକାରୀ। ସାର୍, ଆମେ ଦେଢ଼ ମାସ ହେଲା ଦେଖୁଛୁ ସେହି ମହିଳା ବୃଦ୍ଧ ଜଣଙ୍କ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ବାରଣ୍ଡାରେ ପଡ଼ି ରହିଛନ୍ତି। ତାଙ୍କୁ ବେଡ଼୍ର କୌଣସି ସୁବିଧା ସୁଯୋଗ କରାଯାଏ ନାହିଁ ଏପର୍ଯ୍ୟନ୍ତ। ସେ ଯେଉଁଠି କୁକୁର ଶୋଉଛି ସେ ବି ସେଠି ଶୋଉଛନ୍ତି, ବର୍ଷା ଖରା ଶୀତ କାକର ସେ ସେଠି ସେମିତି ପଡ଼ି ରହିଥାଉଛନ୍ତି। ସାର୍, ମୁଁ ଏହାକୁ ନେଇ ଦାବି ରଖୁଛି ଯେ ଯଥାଶୀଘ୍ର ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ୱାସ୍ଥ୍ୟକୁ କିଛି ତାଙ୍କ ସ୍ୱାସ୍ଥ୍ୟକୁ ଚିକିତ୍ସା କରି ସୁଧାର ଆଣାଯାଉ, ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି ତାଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରି ତାଙ୍କ ଘରେ ଛଡ଼ାଯାଉ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ମେଡିକାଲ ବାରଣ୍ଡାରେ ପଡ଼ି ରୋଗୀ ଛଟପଟ ହେଉଥିଲେ ମଧ୍ୟ ନା ପଡ଼ୁଛି ମେଡିକାଲ ଅଧିକାରୀଙ୍କ ନଜର, ନା ପ୍ରଶାସନର। ଗୋଟିଏ ପଟେ ରାଜ୍ୟରେ ତଥା ଗଞ୍ଜାମରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବା ସରକାର ଡେଙ୍ଗୁରା ପିଟୁଛନ୍ତି, ମାତ୍ର ଏହି ଚିତ୍ର ହିଁ ବୟାନ କରୁଛି ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ର। ଅସହାୟ ଲୋକଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ରହିଥିବା ମେଡିକାଲର ବାରଣ୍ଡାରେ ପଡ଼ି ରହିଥିବା ଏକ ଅସହାୟ ମହିଳା ବୃଦ୍ଧାଙ୍କ ଦୃଶ୍ୟ। କିନ୍ତୁ ଏଭଳି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ବୁଗୁଡ଼ା ଅଞ୍ଚଳରେ ରହିଥିବା ମୌଳିକ ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ମହିଳାକୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ସେହି ମହିଳା ବୃଦ୍ଧାଙ୍କ ଚିକିତ୍ସା ହୋଇପାରିନଥିବା ବେଳେ କିନ୍ତୁ ତାଙ୍କର ଯେଉଁ ଦୁର୍ଦ୍ଦଶା ଆଜି ଦେଖିବାକୁ ମିଳିଛି ଏକ ବହୁତ ଦୁଃଖଦ ଘଟଣା। କିନ୍ତୁ ଏହି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ କେତେ ଦୂର ଦୃଷ୍ଟି ଆକର୍ଷଣ କରି ତାଙ୍କର ଚିକିତ୍ସା ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ରହିଲା। ଗଞ୍ଜାମ ବୁଗୁଡ଼ା ସୁବ୍ରତ ବେହେରା, ଦୀର୍ଘ ଷ୍ଟାଟିଂ।